ପୁଣି ରକ୍ତରଞ୍ଜିତ ହେବ ସୁଲିଆ ପୀଠ। ବଲାଙ୍ଗୀର ଖଇରଗୁଡ଼ାର ସ୍ଥାନଖଳା ଏବଂ ବଡ଼ଖଳାରେ ବୋହିବ ରକ୍ତର ଧାରା। ଆସନ୍ତା 31 ତାରିଖରେ ପ୍ରସିଦ୍ଧ ସୁଲିଆ ଯାତ୍ରା ପାଇଁ ସରିଛି ପ୍ରଶାସନ ଏବଂ ପୂଜା କମିଟିର ଆଲୋଚନା। ତେବେ ଚଳିତ ଥର ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ସୁଲିଆ ମହୋତ୍ସବ। ତିନି ଦିନ ଧରି ପୂଜାପାଠ ସହ ଜମିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ରକ୍ତରେ ଭିଜିବ ସୁଲିଆ ପୀଠ, ବଳି ପଡ଼ିବେ ହଜାର ହଜାର ପଶୁପକ୍ଷୀ। ପ୍ରସିଦ୍ଧ ସୁଲିଆ ଯାତ୍ରାରେ ସବୁଥର ଭଳି ଏଥର ବି ବଜାୟ ରହିବ ଆଦିବାସୀଙ୍କର ପରମ୍ପରା। କନ୍ଧ ଆଦିବାସୀ ସୁଲିଆ ଡଙ୍ଗର ତଳେ ଇଷ୍ଟ ଦେବତାଙ୍କୁ ପୂଜାର୍ଚ୍ଚନା କରିବା ପରେ ବଳି ଚଢ଼ାଇଥାନ୍ତି। ବଲାଙ୍ଗୀର ଜିଲ୍ଲାର 6ଟି ଗାଁରେ ପାଳିତ ହୋଇଥାଏ ସୁଲିଆ ଯାତ୍ରା। ମୁଖ୍ୟତଃ ଦେଓଗାଁ ବ୍ଲକ ଖଇରଗୁଡ଼ାର ବଡ଼ଖଳା ଓ ସାନଖଳାଠାରେ ହିଁ କାହିଁ କେଉଁ କାଳରୁ ବଳି ପ୍ରଥା ଚାଲିଆସୁଛି। ଏହି ଯାତ୍ରାରେ ଆଖପାଖ ଜିଲ୍ଲା ଏବଂ ଛତିଶଗଡ଼, ଝାଡ଼ଖଣ୍ଡ ରାଜ୍ୟରୁ ଆସିଥାନ୍ତି ମାନସିକଧାରୀମାନେ। ବଳି ପାଇଁ ଆଣିଥାନ୍ତି ଛୋଟ ପକ୍ଷୀଠାରୁ ଆରମ୍ଭ କରି ପୋଢ଼। ତେବେ ପୂର୍ବରୁ ଗୋଟିଏ ଦିନ ବଳି ପର୍ବ ପାଳନ ହେଉଥିବା ବେଳେ ଏଥର ତିନି ଦିନ ଧରି ଚାଲିବ ପର୍ବ, ଯାହାକୁ ନେଇ ସହରବାସୀ ଉତ୍ସାହିତ। ତିନି ଦିନ ଧରି ସୁଲିଆ ଯାତ୍ରା ହେବା, ଆଉ ସୁଲିଆ ଯାତ୍ରାରେ ଯିଏ ଜାଣା ମାନସିକ କଲେ ମାନସିକ ପୁରା ହେସି, ଆଉ ପୁରା ହେଲା ପରେ ବଳି ଦିଆଯାଏସି। ଆଉ ଏଥର ତିନି ଦିନ ଯେନ୍ ହେବା ଆମେ ବି ଯିବୁ, ଆଉ ବହୁତ ଭଲ ଲାଗୁଛେ ଶୁଣିକି ତିନି ଦିନ ଧରି ମାନେ ହେବା ବୋଲିକରି। ଆଦି ସମ୍ପ୍ରଦାୟ ଭିତରେ, ଆଦିବାସୀଙ୍କର ସମ୍ପ୍ରଦାୟ ଭିତରେ, ସେମାନଙ୍କର ଭିତରେ କେବେ ଧରଣୀ ପୂଜା ବନ୍ଦ ହେଇନି, କିମ୍ବା ବନ୍ଦ ହେବାର ସମ୍ଭାବନା ବି ନାଇଁନ। କାରଣ ସେମାନେ ଯାହା ବୁଝିଛନ୍, ମାଆକୁ ଯେତିକି ପ୍ରକାରରେ ବୁଝିଛନ୍, ମାଟି ମାଟକୁ ଯେତିକି ବୁଝିଛନ୍, ସେଇଟା ସେମାନେ ହେଉଥିବା। ବରଂ ବେଳୁବେଳିକେ ସେ ଯାତ୍ରା ଆହୁରି ସଭ୍ୟ ସମାଜ ମଧ୍ୟ ସେଥିରେ ସାମିଲ ହେଉଛନ୍। ପୂର୍ବରୁ ପଶୁବଳିକୁ ବାରଣ କରାଯିବା ଯୋଗୁଁ ସୁଲିଆ କମିଟି ସହ ପ୍ରଶାସନ ଓ ପୋଲିସ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ତେବେ ସୁପ୍ରିମକୋର୍ଟଙ୍କ ରାୟ ପରେ ବିନା ବାଧାବିଘ୍ନରେ ପଶୁବଳି ଦେଉଛନ୍ତି ଲୋକେ। ସେପଟେ ପ୍ରଶାସନ ଓ ପୋଲିସ କେବଳ ଲୋକଙ୍କୁ ସଚେତନ କରୁଛନ୍ତି, ସୁଲିଆ ପୀଠରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଚଳିତ ଥର ସୁଲିଆ ମହୋତ୍ସବ ତିନି ଦିନ ଧରି ପାଳନ ହେବାକୁ ଥିବାବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି କମିଟି ସଦସ୍ୟ କହିଛନ୍ତି। ଆଗେ ଗୋଟେ ଦିନ ହଉଥିଲା ଯାତ୍ରାଟା, ଏଥର ସୁଲିଆ ମହୋତ୍ସବକେ ଯୋଡ଼ି ଦିଆହେଇଛି। ଏବଂ ଏଇ ଆଖପାଖ ଅଞ୍ଚଳର ଆମର ସୋନପୁର, ବଲାଙ୍ଗୀର ଜିଲ୍ଲା, କନ୍ଧମାଳ ଯେତେ ସବୁ ଆଦିବାସୀ ଆମର ଏବଂ ଅଣ ଆଦିବାସୀ ବି ସମର୍ଥନରେ ଗୋଟେ ଭଲ ଗୋଟେ ଚେଷ୍ଟା ଚଲେଇଛନ୍ ଯେ ତିନି ଦିନ ମହୋତ୍ସବ କରିକିରି ବିଭିନ୍ନ ଜାଗାରେ କଳାକାରମାନଙ୍କୁ ଆହ୍ୱାନ କରିବେ। ସୁଲିଆ ଯାତ୍ରା ପାଇଁ ବେଶ୍ ଖୁସି ଆଦିବାସୀ, ଜୋରସୋରରେ ଚାଲିଛି ପ୍ରସ୍ତୁତି, ଅପେକ୍ଷା ପୌଷ ଶୁକ୍ଳ ପକ୍ଷର ପ୍ରଥମ ମଙ୍ଗଳବାରକୁ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।